साक्षात परम ब्रह्म सच्चिदानंद चिन्मय घन असन शरण ठाकुर श्री श्री अभिराम परमहंसଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ କରୁଛି। କୃପାମୟୀ କଲ୍ୟାଣମୟୀ ଆଦ୍ୟାଶକ୍ତି ମାହେଶ୍ୱରୀ ଭଗବତୀ ପୂର୍ଣ୍ଣବାସିନୀ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ କରୁଛି। ସାଧୁ ସନ୍ଥ ମଣ୍ଡଳୀ ସମସ୍ତଙ୍କ ଚରଣ ବନ୍ଦନା କରୁଛି। ହେ ସଜ୍ଜନ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମେ ସମସ୍ତେ ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ନେଇଛନ୍ତି, ଗୁରୁରୂପକୁ ଅନ୍ଧାରୂପ ଆଲୋକ ଯିଏ ନେଇଛନ୍ତି ହେଉଛନ୍ତି ଗୁରୁ। କିଏ? ଆମର ମା। ମାତୃ ଗର୍ଭରେ ଥିଲେ, ଫଳକୁ ପ୍ରାଦୁର୍ଭୂତ ହେଲେ, ଅନ୍ଧାର ଆଲୋକ ଦେଖିଲେ, ମହାପରମ ଗୁରୁ। ପିତାଙ୍କ ଉରୁଷରୁ ଜାତ ହେଲେ ସେ ଦ୍ୱିତୀୟ ଗୁରୁ। ପିତା ମାତାଙ୍କ ସଂଯୋଗରେ ଆମେ ସମସ୍ତେ ମାତୃଗର୍ଭରୁ ଆସିକି ପ୍ରାଦୁର୍ଭୂତ ହୁଅନ୍ତି। ଦୁନିଆରେ ଯେତେ ଶିକ୍ଷା କରନ୍ତି ଆପଣମାନେ ଯାହାଠୁ କରନ୍ତୁ ସେ ଜଣେ ଗୁରୁ। ତାପରେ କିଏ କର୍ଣ୍ଣମନ୍ତ୍ର ନିଏ, କିଏ ଦୀକ୍ଷା ଗ୍ରହଣ କରେ, ସେ ମଧ୍ୟ ଗୁରୁ। ସର୍ବୋପରି ତତ୍ତ୍ୱଗୁରୁ ସ୍ୱୟଂ ଭଗବାନ। ଏକଇ ନାଥ ଏକଇ ଗୁରୁ ଜଗନ୍ନାଥ, ଅନ୍ୟ କେନୁ ହିଁ ସମର୍ଥ। ଜଗନ୍ନାଥ ହେଉଛନ୍ତି ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମ ସର୍ବଭୂତାତ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଜଗନ୍ନାଥ ଏକଇ ଗୁରୁ ଜଗନ୍ନାଥ। ମୁଁ ଗୁରୁ କହିଲେ ହେବ ନାହିଁ, ଗୁରୁ ହେଉଛନ୍ତି ସିଏ ସ୍ୱୟଂ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ଠାକୁର ଅଭିରାମ ପରମହଂସ ତତ୍ତ୍ୱଗୁରୁ ରୂପରେ ଧରାବତରଣ କରୁଥିଲେ। ଶାସ୍ତ୍ର ବିଦିତ ଅନୁସାରେ ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ। ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବ ତୁମରେ। ଅନେକ ଶାସ୍ତ୍ର ପୁରାଣ ରଚିବ ସିଦ୍ଧାନ୍ତ ବଚନ ତାର। ପରମହଂସ ଯେ ନାମ ପଳାଇବ ସ୍ୱରରେ ରାଖିବ ଠାକୁର। ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି ଶିବକଳ୍ପ ଟୀକାରେ। ଯାହା ବି ହଉ, ଆଜି ଗୁରୁ ରୂପରେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତି ତୁମକୁ। ଗୁରୁ ସକଳ ଜ୍ଞାନର ଧୀଶ୍ୱର, ସେ ସକଳ କର୍ମଦାତା, ଯାହାକି କର୍ମ, ଯୋଗ, ଜ୍ଞାନ, ଭକ୍ତି, ସମର୍ପଣ, ତତ୍ତ୍ୱ, ସିଦ୍ଧାନ୍ତ, ମୁକ୍ତିର ପଥକୁ ପରିପ୍ରକାଶ କରିଦିଅନ୍ତି। ସେ ହେଉଛନ୍ତି ତତ୍ତ୍ୱଗୁରୁ। ଦେଖାଇ ଦିଅନ୍ତି ତୁମ ଭିତରେ ଭଗବାନ ଅଛନ୍ତି। ଭୁବନାଂ ଜନ୍ମ ନାମନ୍ତେ ଜ୍ଞାନମନ୍ମନ୍ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ ଭଗବତୀତାକୁ ପ୍ରତିପାଦିତ କରି କଲେ ତୁମେମାନେ ଜାଣିପାରିବ ଗୁରୁ କୋଉଠି ଅଛନ୍ତି। ଅନ୍ନାଥ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦ ଆତ୍ମା। ଗୁରୁ ସବୁ ତୁମରି ପାଖରେ। ଆତ୍ମା ରୂପୀ ନାରାୟଣ ସେ ହେଉଛନ୍ତି ଗୁରୁ। ସେ ହେଉଛନ୍ତି ଯେତେବେଳେ ତୁମ ଭିତରେ ପରିପ୍ରକାଶ ହେଇଯିବେ, ଆତ୍ମା ଯେତେବେଳେ ବିକାଶ ହେଇଯିବ, ଅନ୍ଧକାର ଦୂର ହେଇଯିବ, ଦିବ୍ୟ ଆଲୋକ ପ୍ରତି ଉଦ୍ଭାସିତ ହେବ, ସୁପ୍ତ ଚେତନା ଜାଗରିତ ହେବ, ଚେତନମୟ ପୁରୁଷ ଜାଗ୍ରତ ହେଇଯିବେ, ଗୁରୁଙ୍କୁ କୃପା ହେବ। ଖାଲି କୃପା କଲେ ହେବ ନାହିଁ, କରିବାକୁ ପଡ଼ିବ। ଗୁରୁ ମନ୍ତ୍ରରେ ଅଭିଷିକ୍ତ ହେଇ, ତତ୍ତ୍ୱ ମନ୍ତ୍ର ଅଭିଷିକ୍ତ ହେଇ, ପ୍ରତିପାଦିତ କରି ମନନ, ଚିନ୍ତନ, ଅଧ୍ୟାସନ, ଧ୍ୟାନ, ଧାରଣା, ସ୍ତୁତି, ଏଇ ଭିତରେ ଯିଏ ଆଗକୁ ଯାଏ, ଗୁରୁ ସାନ୍ନିଧ୍ୟ ଲାଭ ପରେ ଗୁରୁ କୃପା ହିଁ ହୁଏ। ତେଣୁ ଗୁରୁ କୃପା ହିଁ କେବଳ ଭିକ୍ଷା ହେଇ ଆମେ ଭିକ୍ଷା ପ୍ରାର୍ଥୀ ହୁଅନ୍ତି। ଗୁରୁ ସବୁ ସର୍ବ ଊର୍ଦ୍ଧ୍ୱରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ବାଞ୍ଛା କଳ୍ପତରୁ। ପ୍ରେମ କଳ୍ପତରୁ କୃଷ୍ଣ ହିଁ ଜଗଦ୍ଗୁରୁ। କୃଷ୍ଣ ଆକର୍ଷିତ କୃଷ୍ଣ, କର୍ଷିତ କୃଷ୍ଣ, କୃଷ୍ଣ ଜଗଦ୍ଗୁରୁ ଅର୍ଥାତ୍ ବସୁଦେବ ସୁତଂ ଦେବଂ କଂସ ଚାରଣ ମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଶାସ୍ତ୍ର ପ୍ରତିପାଦିତ କଲାବେଳେ କୋଉଠି ଅଛନ୍ତି? ସେ ସମସ୍ତଙ୍କ ଭିତରେ ଆକର୍ଷଣ କରନ୍ତି, କର୍ଷଣ କରନ୍ତି, ପ୍ରାଣପବନ ବିଚରଣ କରନ୍ତି। ସେ ହେଉଛନ୍ତି କୃଷ୍ଣ, ସେ ଜଗଦ୍ଗୁରୁ। ତେଣୁ ଗୁରୁ ଏକ ଅଦ୍ୱିତୀୟ, ସବକା ମାଲିକ ଏକ। ଗୁରୁ ଏକ ଅଦ୍ୱିତୀୟ, ବିଭିନ୍ନ ରୂପରେ ଆସନ୍ତି, ବିଭିନ୍ନ ତତ୍ତ୍ୱ ସିଦ୍ଧାନ୍ତ ଦେଇକି ଚାଲିଯାଆନ୍ତି, ଲୁଚି ଯାଆନ୍ତି। ଠାକୁର ଅଭିରାମ ପରମହଂସ ତତ୍ତ୍ୱଗୁରୁ ଭାବରେ ଜନମାନସଙ୍କୁ ତତ୍ତ୍ୱ ଦିଗ୍ଦର୍ଶନ ଦେଇଛନ୍ତି। ସିଦ୍ଧ ଗୁପ୍ତ ସନାତନ ଧର୍ମ, ସିଦ୍ଧ ଗୁପ୍ତ ସନାତନ ଧର୍ମ ଯୋଉ ମନ୍ତ୍ର, ତୋର ଯୋଉ ମନ୍ତ୍ର ଜଗତେ ସ୍ୱତନ୍ତ୍ର ପୂଜିତ ତୋଳମର୍ତ୍ତନା ଲୋକ, ଏମିତି ସିଦ୍ଧାନ୍ତ ମନ୍ତ୍ର ଠାକୁର ଦେଇଛନ୍ତି। ଆଜି ସେ ମନ୍ତ୍ରକୁ ପ୍ରତିପାଦିତ କରି ନରନାରୀ ସମସ୍ତେ ଭକ୍ତି ପଥରେ, ମୁକ୍ତି ପଥରେ ପତି କହୁଛନ୍ତି। ସତ୍ୟନାରାୟଣ ସ୍ୱାମୀ କି ଜୟ। ଆନନ୍ଦିକ ବା ହରି ବୋଲ।